ମୁଇଁ ହର୍ଷ ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୁଲା ହୃଦୁନୁ କୁରୁତ୍ କୁରୁତ୍ ଆମର୍ ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନେ ଇଥୁ ନିରୋଲ ଆର୍ ଫଟିଙ୍ଗ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ବାରଙ୍ଗପାଲି ଗାଁଠାନେ ଫି ବଛର ବାଗିର ଇ ବରଷ ସାରା ବିଶ୍ୱକେ ସାଇତ ରଖବାର୍ ଲାଗି ଶୂନ୍ୟ ନିରାକାର ଅଲେକ ମହିମା ଧୁନି ଯାତ୍ରା ମହୋତ୍ସବ ପାଳନ କରାଯାଉଛି। ଅଲେକ ମହିମା ଧର୍ମୀ ବାବା ଶ୍ୟାମ ଦାସ, କୃଷ୍ଣ ଦାସ, ତେଜ ଦାସ, ପୂର୍ଣ୍ଣ ଦାସ ଆର୍ ଦିଲୀପ ବ୍ରହ୍ମଚାରୀ ପୂଜାପାଠ କରୁଛନ୍। କର୍ତ୍ତାଭାର ସଂସାର ପ୍ରଧାନ ଆର୍ ତାଙ୍କର ଧରମ କନିଆ ଦୀପିକା ପ୍ରଧାନ ବୋହିଥିବାର ବେଲକେ ଗାଁର ଅଲେକ ଭଜନ ଆରୁ କୁମ୍ଭାରୀ ଗାଁର ଟେଚୁ କଳାକାରମାନଙ୍କର ଟେଚୁ ଭିନ୍ ଭିନ୍ ପାଠ ଦେଖିକରି ଦେଖନହାରୀମାନଙ୍କର ମନ ମୋହିତ ହେଉଛି। ଜୁହାର ମା ସମଲେଇ, ତୋର ପୁଅ ପର୍ଯ୍ୟାମାନଙ୍କୁ ରଖିଥିବୁ ତୁ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦେଉଥିବୁ ତୁ ହନଲେଇ।